हेलो डियर स्टूडेंट्स, वेलकम बैक टू एजुकेशनल वर्ल्ड ऑफ ओडिशा। एजुकेशनल वर्ल्ड ऑफ ओडिशा रे मु आपण मानको स्वागत जणुछि। तो पिला माने आज आमे 8 क्लास रो हिस्ट्री बॉय टी पढ़ीबा। तो हिस्ट्री बॉय रे आमे के चैप्टर पढ़ले ता द्वितीय चैप्टर पढ़ुतले कोन भारत रे इंग्लिश शासन रा प्रभाव हे विषय रे माने पढ़ुतले। ए विषय टी रा किछ समय पढ़ीतिले आ किछ बाकी थिला ता आज पूर्ण करबा। तो पिला माने वीडियो बहटी पढ़ा पूर्व जदि आपने चैनल को सब्सक्राइब करना तेज चैनल को सब्सक्राइब करना पाखे जो बेल आइकन टी अच्छे क्लिक कर समस्त नोटिफिकेशन ऑन करनी जहाँफल कि आपर प्रत्येक वीडियो ठीक समय देखिपर। तो पाने चलतु आज क्लास टी को आरंभ करवा। तो पाने आज आम नारी शिक्षा प्रति अवहेला विषय पढ़ा। नारी शिक्षा प्रति अवहेला कौन ना नुआ शिक्षा व्यवस्था रे नारी शिक्षा प्रति विशेष ध्यान दिगला ना। नारी शिक्षित हेले भी घर कोण रे रहिबो एवं ऑफिस रे ऑफिस रे किराणा चाकरी करिबो ना। एही आशंका रे सरकार नारी शिक्षा को अवहेला कले। फलत 1921 मसीह बेलकु देशर मात्र 22% महिला शिक्षा लाभ करथिले। ओडिसा रे प्रथम नारी शिक्षापाई 1873 मसीह कटक ठारे रेवेन्सा हिंदू बालिका विद्यालय आरंभ होता। वैषयिक शिक्षा कौन ना इंग्रेज सरकार विज्ञान और वैषयिक शिक्षा प्रति मध्य जथेष ध्यान दे न 1899 प्रथम करी बॉम्बे विश्वविद्यालय विज्ञान में स्नातकोत्तर डिग्री दिगला। जितेबले स्कूल परी कॉलेज रे मध्ये जने विज्ञान अध्यापक को पदार्थ विज्ञान रसायन विद्या जीव विज्ञान आदि विज्ञान सब विषय पढ़ावा को पढ़ुला। 1875 मसीह बेलू समग्र देश में केवल बॉम्बे मद्रास और कलिकतार तीनोटी मेडिकल कॉलेज रही। ओडिशा रे प्रथम करी 1876 कटक रे एक मेडिकल स्कूल आरंभ होता। तो इंग्रेज शासन में वैषयिक शिक्षा विशेष प्रगति कर नथिला। प्रथमे सरकार उत्तर प्रदेश रे रुटकी ठारे एक इंजीनियरिंग कॉलेज स्थापन करथिले। मात्र तहिरे केवल यूरोपीय छात्रों पई प्रवेशाधिकार रही थिला। 1930 मसीह रे समग्र देश रे मात्र 10 इंजीनियरिंग कॉलेज थिला। किंतु द्वितीय विश्वयुद्ध समय रे इंजीनियरिंग शिक्षार आवश्यकता को अनुभव करी सरकार अनेक इंजीनियरिंग कॉलेज खोलिबा को बाध्य होइथिले। ओडिशा रे प्रथम करी 1884 मसीह बालेश्वर निकट रे एक शिल्प तालीम स्कूल और कटक रे एक सर्वे स्कूल स्थापित होइथिला। सर्वे स्कूल टी परे इंजीनियरिंग स्कूल परिणत होला। वर्तमान यह भुवनानंद ओडिशा स्कूल ऑफ इंजीनियरिंग नाम रे परिचित। देशीय व्यवस्थार परिवर्तन और जातीय शिक्षार विकास कौन ना मोट कथा है जे देशर सामाजिक स्तर रे एक औपनिवेशिक परिवर्तन आनिबा को सरकार नुआ शिक्षा व्यवस्था लागू कले। यार प्रधान उद्देश्य थिला इंग्रेज उपनिवेशवाद स्वार्थ रक्षा। एथिपई पारंपरिक देशीय शिक्षार पतन हैला। सरकार शिक्षापई आवश्यक खर्च करूनथिबारो निरक्षरता मध्य वृद्धि पाइला। नारी शिक्षा और वैषयिक शिक्षा को मध्य प्राथमिकता दिगला ना। मातृभाषा मध्यम आधुनिक शिक्षा दिया नजबार प्रकृत ज्ञान विकास हैला ना। एत सब त्रुटि विचुति सत्वे नुआ शिक्षा जो देशर अनेक मंगल है। शिक्षित लोकों मध्य अनेक बुद्धिजीवी एक निर्दिष्ट वर्ग भाव जनचेतनार प्रतिनिधित्व कले और जातीयता आंदोलन को नेतृत्व नहींदे। पाश्चात्य आधुनिक विचार संपन्न हो सेमाने देशर स्वाभिमान स्वर उत्तोलन कले। इंग्रेज शासन में एक उचित विकल्प रूप यही बुद्धिजीवी वर्ग समर्थन लाभ कले। फल इंग्रेज शासन पर देश पुराणा कालिया सामंतवादी शक्ति हाथ को न जाए यही जातीयतावादी बुद्धिजीवी वर्गर नेतृत्व लाभ कला। परवर्त समय देशर विकास और उन्नति यही नुआ शिक्षा व्यवस्था भित्ति सदृश कार्य कला। इंग्रेज सरकार औपनिवेशिक स्वार्थपाई शिक्षा व्यवस्था आरंभ करते मात्र यार अनेक सुपरिमाण देखा भारत में देखाला। नुआ स्कूल कॉलेज माने देशर विकास लगे परिवर्तन समय रे मार्ग प्रस्तुत कले। नारी एवं संस्कार कौन ना अनेक दिन भारतर सामाजिक जीवन रे जाति प्रथा बाल्य विवाह सतीप्रथा दाह तथा नरबली आदि नाना कुसंस्कार प्रचलित थिला।
ଇଂରେଜମାନେ ନିଜ ଦେଶରେ ଏଭଳି ପ୍ରଥା ଦେଖିନଥିଲେ। ଦେଶର ଅବନୀତି ପାଇଁ ସେମାନେ ଏହି ପ୍ରଥାଗୁଡ଼ିକୁ ଦାୟୀ କଲେ, କାରଣ ତା ପଛରେ କୌଣସି ବିଜ୍ଞାନସମ୍ମତ ଯୁକ୍ତି ନଥିଲା। ମାତ୍ର ଶାସନର ପ୍ରାରମ୍ଭିକ କାଳରେ ବିରୋଧ ହେବା ଭୟରେ ସରକାର ତହିଁରେ ହସ୍ତକ୍ଷେପ କଲେ ନାହିଁ। ପରବର୍ତ୍ତୀ କାଳରେ ଇଂଲଣ୍ଡରେ ଶିଳ୍ପ ବିପ୍ଳବ ହେଲା। ଭାରତ ଭଳି ଏକ ବିଶାଳ ଉପନିବେଶକୁ ପାଶ୍ଚାତ୍ୟ ସଂସ୍କୃତିର ଅନୁଗାମୀ କରିବା ନିମନ୍ତେ ସାମାଜିକ ପରମ୍ପରାରେ ହସ୍ତକ୍ଷେପ କରିବାର ଆବଶ୍ୟକତା ପଡ଼ିଲା। ତେଣୁ ଯେଉଁ ସାମାଜିକ ପ୍ରଥାଗୁଡ଼ିକରେ ହସ୍ତକ୍ଷେପ କଲେ ଇଂରେଜ ସ୍ୱାର୍ଥ ସାଧିତ ହେବ, କେବଳ ସେହି ପ୍ରଥାରେ ସରକାର ହସ୍ତକ୍ଷେପ କଲେ। ଜାତିପ୍ରଥା ଭଳି କୁସଂସ୍କାରକୁ ବିଶେଷ ଧ୍ୟାନ ଦିଆଗଲା ନାହିଁ, କାରଣ ଲୋକଙ୍କ ଭିତରେ ଭେଦଭାବ ସୃଷ୍ଟି କରିବାରେ ଏହା ସହାୟକ ହେଉଥିଲା ଏବଂ ଭେଦଭାବ ଯୋଗୁଁ ଲୋକମାନେ ଇଂରେଜ ବିରୁଦ୍ଧରେ ଏକାଠି ହୋଇ ପାରୁନଥିଲେ। ଅର୍ଥାତ୍ ଜାତିପ୍ରଥା ରହିଲେ ଔପନିବେଶିକ ସ୍ୱାର୍ଥ ସାଧିତ ହେବାର ସମ୍ଭାବନା ରହିଥିଲା। ବିଶେଷ କରି ଉତ୍ତର ଭାରତ ଏବଂ ବଙ୍ଗପ୍ରଦେଶର କୁଳୀନ ଓ ଉଚ୍ଚବର୍ଗର ସତୀପ୍ରଥା ନାମରେ ଏକ କୁସଂସ୍କାର ପ୍ରଚଳିତ ଥିଲା। ଏହି ପ୍ରଥା ଅନୁଯାୟୀ ମୃତ ପତିର ଚିତାରେ ପତ୍ନୀକୁ ଆତ୍ମଦାହ କରିବାକୁ ପଡ଼ୁଥିଲା। ଏଭଳି ଦାହ ହେଉଥିବା ପତ୍ନୀକୁ ସତୀ ଆଖି ମିଳୁଥିଲା। 1815-1818 ମଧ୍ୟରେ କେବଳ ବଙ୍ଗପ୍ରଦେଶର 800 ମହିଳା ସତୀପ୍ରଥାର ଶିକାର ହୋଇଥିଲେ। ସମାଜର ରକ୍ଷଣଶୀଳ ଗୋଷ୍ଠୀ ଏହାକୁ ଏତେ ସମର୍ଥନ କରୁଥିଲେ ଯେ ମୋଗଲ ସମ୍ରାଟ ଆକବର ଓ ଔରଙ୍ଗଜେବଙ୍କ ଏବଂ ମରାଠା ପେଶୱା ତଥା ଜୟପୁର ରାଜା ଜୟସିଂହ ମଧ୍ୟ ଏହାକୁ ଉଚ୍ଛେଦ କରିବାକୁ ପ୍ରୟାସ କରି ବିଫଳ ହୋଇଥିଲେ। 19th century ଇଂରେଜମାନେ ଏହି ଅମାନବୀୟ ପ୍ରଥାକୁ ଉଚ୍ଛେଦ କରିବା ପାଇଁ ଦୃଢ଼ ପରିକର ହେଲେ। 1829 ବଡ଼ଲାର୍ଡ ୱିଲିୟମ୍ ବେଣ୍ଟିଙ୍କ ସତୀପ୍ରଥାକୁ ଆଇନ ଦୃଷ୍ଟିରୁ ଅପରାଧ ବୋଲି ଘୋଷଣା କଲେ। ସରକାର ନିର୍ଦ୍ଦେଶ ବିରୁଦ୍ଧରେ ସତୀପ୍ରଥାର ସମର୍ଥକମାନେ ଅନେକ ପ୍ରତିବାଦ କଲେ, ସୁଦ୍ଧା ସେ ମୁଣ୍ଡ ନୁଆଁଇଲେ ନାହିଁ। କନ୍ୟା ହତ୍ୟା ଥିଲା ଅନ୍ୟ ଏକ ଅମାନବୀୟ କୁସଂସ୍କାର। ବିଶେଷ କରି ରାଜପୁତ ବଂଶରେ ତଥା ଆହୁରି କେତେକ ଜାତିରେ କନ୍ୟା ସନ୍ତାନକୁ ସହଜରେ ଗ୍ରହଣ କରାଯାଉନଥିଲା। ଯୁଦ୍ଧରେ ପୁରୁଷମାନେ ବହୁ ସଂଖ୍ୟାରେ ନିହତ ହୋଇଥିବାରୁ କନ୍ୟାର ବିବାହକୁ ଏକ ସମସ୍ୟା ବୋଲି ମନେ କରାଯାଉଥିଲା। ପୁଣି ଯୌତୁକ ମଧ୍ୟ କନ୍ୟାର ବିବାହ ପାଇଁ ଏକ ବାଧକ ଥିଲା। କୃଷି ପାଇଁ ଆବଶ୍ୟକ କଠିନ ପରିଶ୍ରମ କରିବାକୁ ମଧ୍ୟ କନ୍ୟା ସନ୍ତାନଟି ଉପଯୋଗୀ ନୁହେଁ ବୋଲି ମନେ କରାଯାଉଥିଲା। ଏହି କାରଣରୁ କନ୍ୟାକୁ ଶିଶୁ ଅବସ୍ଥାରେ ହିଁ ହତ୍ୟା କରିବା ଏକ ପ୍ରଥାରେ ପରିଣତ ହୋଇଥିଲା। କନ୍ୟା ହତ୍ୟା ବିରୁଦ୍ଧରେ ପ୍ରଥମେ 1795 ଏବଂ ପରେ 1804 ସରକାର ନିଷେଧାଜ୍ଞା ଜାରି କରିଥିଲେ। ବେଣ୍ଟିଂ ଓ ହାର୍ଡିଙ୍ଗଙ୍କ ସମୟରେ ତାଙ୍କ କଡ଼ାକଡ଼ି ଭାବେ ଲାଗୁ କରାଗଲା। ଏହା ବ୍ୟତୀତ କେତେକ ଆଦିବାସୀ ଅଞ୍ଚଳରେ ପ୍ରଚଳିତ ଥିବା ନରବଳି ପ୍ରଥାକୁ ସରକାର ବନ୍ଦ କରିଥିଲେ। 1856 ଏକ ଆଇନ ବଳରେ ବିଧବା ବିବାହ ଆଇନସମ୍ମତ ବୋଲି ଆଦେଶ ଜାରି ହେଲା। ବାଲ୍ୟ ବିବାହ ପ୍ରଥା ଉଚ୍ଛେଦ ଦିଗରେ ପଦକ୍ଷେପ ସ୍ୱରୂପ 1872 ଦେଶୀୟ ବିବାହ ଆଇନ ଓ 1891 ସମ୍ମତି ପ୍ରକାଶ ବୟସ ଆଇନ ପ୍ରଣୀତ ହୋଇଥିଲା। ପରେ 1930 ଶାରଦା ଆଇନରେ ପୁରୁଷମାନଙ୍କ ପାଇଁ ସର୍ବନିମ୍ନ ବିବାହ ବୟସ 21 ଓ ମହିଳାମାନଙ୍କ ପାଇଁ 18 ଧାର୍ଯ୍ୟ କରାଗଲା। ଇଂରେଜମାନଙ୍କର ସାମାଜିକ କୁସଂସ୍କାରଗୁଡ଼ିକ ଉଚ୍ଛେଦ କରିବା ପଛରେ ପ୍ରଥା ମଧ୍ୟ କେତେକାଂଶରେ ଉପନିବେଶିକ ସ୍ୱାର୍ଥ ଜଡ଼ିତ ଥିଲା। ପ୍ରଥମତଃ ଜାତିପ୍ରଥା ଭଳି କୁସଂସ୍କାରକୁ ଧ୍ୟାନ ଦିଆଗଲା ନାହିଁ, କାରଣ ତଦ୍ୱାରା ସରକାରର ସ୍ୱାର୍ଥ ସାଧିତ ହେବ ନାହିଁ। ଦ୍ୱିତୀୟତଃ ସମାଜ ସଂସ୍କାର ଦ୍ୱାରା ଭାରତକୁ ପାଶ୍ଚାତ୍ୟ ଅନୁଗାମୀ କରିବା ସହଜ ହେବ। ତୃତୀୟରେ ଭାରତରେ ଶିକ୍ଷିତ ବୁଦ୍ଧିଜୀବୀ ବର୍ଗ ଖ୍ରୀଷ୍ଟିଆନ ଧର୍ମଯାଜକମାନେ ମଧ୍ୟ ସରକାରଙ୍କୁ ସମର୍ଥନ ଜଣାଇବେ। ରାଜା ରାମମୋହନ ରାୟ ଓ ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ଆଦି ବିଚାରବନ୍ତ ବ୍ୟକ୍ତିଙ୍କୁ ଏହି କୁସଂସ୍କାରଗୁଡ଼ିକୁ ଉଚ୍ଛେଦ କରିବା ପାଇଁ ସମାଜ ସଂସ୍କାର ଆନ୍ଦୋଳନ ଆରମ୍ଭ କରିଥିଲେ। ସରକାରଙ୍କ ପଦକ୍ଷେପ ଯୋଗୁଁ ସେମାନେ ସରକାରଙ୍କୁ ଅକୁଣ୍ଠ ସହଯୋଗ ପ୍ରଦାନ କଲେ। ସେମାନଙ୍କ ସହଯୋଗ ବିନା ଯେ ସରକାରଙ୍କୁ ସଂସ୍କାର କ୍ଷେତ୍ରରେ ବିଶେଷ ସଫଳତା ମିଳିନଥାନ୍ତା, ଏହା ନିଃସନ୍ଦେହରେ କୁହାଯାଇପାରେ। ବିଶେଷ କରି ବାଲ୍ୟବିଧବା ଭଳି ସାମାଜିକ କୁସଂସ୍କାରକୁ ଦମନ କରିବା ପାଇଁ ସରକାର ନିୟମ କାନୁନ ପ୍ରଣୀତ ହେଲା। ସତମାତ୍ର ସମାଜ ସଂସ୍କାରମାନଙ୍କର ଆନ୍ଦୋଳନ ସେ ଦିଗରେ ଅଧିକ ସଚେତନା ସୃଷ୍ଟି କରିଥିଲା। ଭାରତୀୟ ନବଜାଗରଣ ସାମାଜିକ ଧାର୍ମିକ ସଂସ୍କାର ଆନ୍ଦୋଳନ। ତ ପିଲାମାନେ, ଆମେ ନେକ୍ସଟ କ୍ଲାସ୍ରେ ଭାରତୀୟ ନବଜାଗରଣ
ମାନେ ସାମାଜିକ ଧାର୍ମିକ ସଂସ୍କାର ଆନ୍ଦୋଳନ ବିଷୟରେ ପଢ଼ିବା। ତ ଆଜିର କ୍ଲାସ୍ଟିକୁ ଏଇଠି ସମାପ୍ତ କରୁଛି। ତ ପିଲାମାନେ ଯଦି ତୁମମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିବ ଏହାକୁ ଲାଇକ୍ ଆଉ ସେୟାର ନିଶ୍ଚିତ ଭାବରେ କରିବେ ଆଉ କମେଣ୍ଟ ସେକ୍ସନରେ ଜଣାଇବେ ଭିଡ଼ିଓଟି ତୁମମାନଙ୍କୁ କେମିତି ଲାଗିଲା। ତ ପିଲାମାନେ ତୁମମାନଙ୍କ ମଧ୍ୟରୁ ଯଦି ଆମ ଚ୍ୟାନେଲରେ କିଏ ଆମ ଚ୍ୟାନେଲଟିକୁ କେହି ସବସ୍କ୍ରାଇବ୍ କରିନାହାନ୍ତି ତେବେ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅ ଆଉ ପାଖରେ ଥିବା ନୋଟିଫିକେସନକୁ ଅନ୍ କରିନିଅନ୍ତୁ। ତ ପିଲାମାନେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।